ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଲଜ୍ଜାଜନକ ଭାବେ ପରାସ୍ତ ହୋଇଛି ରୋହିତ ବାହିନୀ। ପ୍ରଥମ ଦିନିକିଆରେ ଟାଇ ଭାବେ ମ୍ୟାଚ୍ ଶେଷ ହେବା ପରେ ଦ୍ୱିତୀୟ ଦିନିକିଆରେ ବି ଅତ୍ୟନ୍ତ ନିମ୍ନ ସ୍ତରରେ ବ୍ୟାଟିଂ କରିଥିଲେ ଭାରତୀୟ ଦଳର ବ୍ୟାଟର। ଅଧିନାୟକ ରୋହିତ ଶର୍ମାଙ୍କ ଅର୍ଦ୍ଧଶତକ ଏବଂ ଅକ୍ଷର ପଟେଲଙ୍କ ଉପଯୋଗୀ ଇନିଂସ ସତ୍ତ୍ୱେ ପରାସ୍ତ ହୋଇଛି ଭାରତ ବାହିନୀ। ଦ୍ୱିତୀୟ ଦିନିକିଆରେ ଭାରତକୁ 32 ରନରେ ହରାଇ ଦିନିକିଆ ସିରିଜରେ 1-0ରେ ଆଗୁଆ ହୋଇଯାଇଛି ଶ୍ରୀଲଙ୍କା। ପ୍ରଥମେ ଶ୍ରୀଲଙ୍କା ବ୍ୟାଟିଂ କରି 241 ରନର ଟାର୍ଗେଟ ଦେଇଥିଲା। ଏହାର ଜବାବରେ ଭାରତୀୟ ଦଳ 42 ଓଭର 2 ବଲରେ ମାତ୍ର 208 ରନ ସ୍କୋର କରି ମ୍ୟାଚ୍ ହାରିଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା 29 ବଲରେ 50 ରନ୍ କରିଥିଲେ। ଏହି ମ୍ୟାଚରେ ସେ 44 ବଲରେ 64 ରନ୍ ସର୍ବାଧିକ ଇନିଂସ ସ୍କୋର କରିଥିଲେ। ଅକ୍ଷର ପଟେଲ 44 ରନ୍ ଏବଂ ଶୁଭମନ ଗିଲ୍ କରିଥିଲେ 35 ରନ୍ ସ୍କୋର। ଏମାନଙ୍କ ବ୍ୟତୀତ ବିରାଟ କୋହଲି 14, ଶ୍ରେୟସ ଆୟର 7, କେଏଲ ରାହୁଲ 0, ଶିବମ ଦୁବେ 0ରେ ପାଭିଲିୟନ ଫେରିଥିଲେ। ଲେଗ୍ ସ୍ପିନର ଜେଫ୍ରି ୱାଣ୍ଡରେସଙ୍କ ଫାଶରେ ପଡ଼ିଯାଇଥିଲେ ଗୋଟେ ପରେ ଗୋଟିଏ କ୍ରିକେଟର। ଜେଫ୍ରି 33 ରନ୍ ଦେଇ ଛଅଟି ୱିକେଟ୍ ନେଇଥିଲେ। ଅଧିନାୟକ ଆସଲଙ୍କା 20 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ।